ମୋ ବୋଉ ଆଜି ସକାଳୁ ସକାଳୁ କଣ ଗୋଟେ ଧୋଇ ପକଉଛୁ, କଣ ଧୋଉଛୁ କିଲୋ? ଚିଙ୍ଗୁଡ଼ି ମାଛ, ବଡ ଚିଙ୍ଗୁଡ଼ି ନା? ବଡ ଚିଙ୍ଗୁଡ଼ି ଆଣା, ଅଧ କିଲୋକୁ 250 ଟଙ୍କା ଦେଇକି ମୋ ବାପା ସକାଳୁ ସକାଳୁ ଧରିକି ଆସୁଛନ୍ତି। ଏଇପଟେ ଭଲ ଓଳେଇକି ଦଉଛନ୍ତି ନା ଚିଙ୍ଗୁଡ଼ି? ହଁ ରେଟ, ଆଉ ଏତ ନିଶ ନାହିଁ, ଦାଢି ନାହିଁ, କିଛି ନାହିଁ, ଖାଲି ଆଉ ଧୋଇଦେଲେ ରୋଷେଇ ହବ ଆଉ। କଣ ବନେଇ ଆଣିଲ ବୋଉ ଆଜି? ଆଜି ଗୋଟେ ପାଗ ହବ ଆଉ। ଚିଙ୍ଗୁଡ଼ି ଭଲ ଭାବରେ ଧୁଆ ହେଇଗଲା। ମୋ ବୋଉ ଏଥିରେ ବି ହଳଦୀ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟାକୁ ରଖିବା, ଭଲ ଭାବରେ ଲୁଣ ହଳଦୀଟା ତା ଭିତରେ ମିଶିଯିବ ଆଉ। ଆପଣମାନେ ତ ଚିଙ୍ଗୁଡ଼ିର ଅନେକ ପ୍ରକାର ରେସିପି ତିଆରି କରିକି ଖାଇଥିବେ, ତ ମୁଁ ଆଜି ନୂଆ ତ ନୁହଁ, ଅନେକ ଥର ବନେଇଛି, କିନ୍ତୁ ଆଜି ତଥାପି ମୁଁ ବନାଉଛି ଚିଙ୍ଗୁଡ଼ି ଆମ୍ବୁଲ ଦିଆ ବେସର ରାଇ। ତ ଭଲ ଲାଗିବ କି ନାହିଁ ସେଟା ତ ଜାଣିନି, କିନ୍ତୁ ବନଉଛି, ଆପଣମାନେ ଦେଖିକି ନିଶ୍ଚୟ କହିବେ କେମିତି କଣ ହେଇଛି। ଆଉ ଖାସ କରି ମୋ ବାପା ଟିକେ ମସଲା ଜିନିଷ ସବୁ ଭଲ ପାଆନ୍ତିନି, ତ ସେଥିପାଇଁ ମୁଁ ଆଉ କିଛି ଭାବିଥିଲି ବନେଇବି ବୋଲି, ସେଥିପାଇଁ ଆଜି ଚିଙ୍ଗୁଡ଼ି ଠାକରା ଆମ୍ବୁଲ ଦେଇକି ତାକୁ ବେସର ବନଉଛି। ମାଛ ବେସର ତ ଆପଣମାନେ ସମସ୍ତେ ଖାଇଦେବେ, ବହୁତ ହି ଟେଷ୍ଟ ଲାଗେ। ଦେଖିବା ଆଜି ଚିଙ୍ଗୁଡ଼ି ଆମ୍ବୁଲ ଦିଆ ବେସର ବନେଇବା କେମିତି କଣ ଲାଗୁଛି। ତ ଚାଲନ୍ତୁ ଆଗକୁ ଆମର ଭିଡିଓ କଣ୍ଟିନ୍ୟୁ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରନ୍ତୁ, ଆମର କୋଡ଼ ଟିକେ ଭୁଲ ରହୁଛି ତାହା ବି କମେଣ୍ଟ କରିକି କୁହନ୍ତୁ। ତ ଚାଲନ୍ତୁ ଆଜିର ରେସିପି ଭିଡିଓ ଆମର ଷ୍ଟାର୍ଟ କରିବା। ଆଳୁ ପ୍ରଥମେ ଭାଜିଦେବା, ତାପରେ ଚିଙ୍ଗୁଡ଼ି। ଆଳୁ ଚିଙ୍ଗୁଡ଼ି ଟମାଟୋ ହଳଦୀ ଶୁଖିଲା ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ରସୁଣ ଅଦା ପିଆଜ ସୋରିଷ ପଡ଼ିଦେଉ ବେସର ବନା ହେଇଛି। ଚିଙ୍ଗୁଡ଼ି ବେସରରେ ବେଶୀ ବି ମସଲା ୟୁଜ କରିନି, କାରଣ ମୋ ବାପା ଟିକେ ମସଲା ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ହାଲକା ଟିକେ ମସଲା ୟୁଜ କରିଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କିଛି ବି ଅଦର ମସଲା ମୁଁ ୟୁଜ କରିନି। ଆଳୁ ଏଇଠି ଆମର ଅଧା ସିଝିଗଲାଣି, ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଦେଇଦେବା। ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କଲାବେଳେ ଲୁଣ ପକେଇଥିଲେ, ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଚିଙ୍ଗୁଡ଼ି ବେସର ସାଙ୍ଗରେ ପୁରା ଭଲ ଭାବରେ ପଶିଗଲାଣି, ଏବେ ଏଥିରେ ପାଣି ଦେଇଦେବା। ଚିଙ୍ଗୁଡ଼ି ବେସରରେ ବହୁତ ପାଣି ରହିଲେ ଭଲ ଲାଗିବନି, ତେଣୁ ମୁଁ ଅଳ୍ପ ପାଣି ଦେଇଛି। ଚିଙ୍ଗୁଡ଼ି ବେସରରେ ଟିକେ ଖଟା ସ୍ୱାଦ ଆଣିବା ପାଇଁ ଆମେ ଏବେ ଏଥିରେ ଦବା ଠାକେରା ଆମ୍ବୁଲ ଦୁଇଟା। ଏବେ ୟାକୁ ଫୁଟିବା ପାଇଁ ଘୋଡ଼େଇ ଦବା, 10 ରୁ 15 ମିନିଟ ଆକୁ ଘୋଡ଼େଇକି ରଖିଦବା, ତାପରେ ଦେଖିବା ଆମର ଚିଙ୍ଗୁଡ଼ି ବେସର ଅଲରେଡି ରେଡି ହେଇଯାଇଥିବ। ହେଇଗଲାଣି କିଲୋ? ମତେ ବହୁତ ଜୋର ଭୋକ ଲାଗିଲାଣି, ଖାଇବାକୁ ଦେ। ଚିଙ୍ଗୁଡ଼ି ରହିଛି ତ, ଦେଖ ଦେଖ ତୋ ଝିଅ ରୋଷେଇ କରିଛି ଦେଖ। ହ୍ୟାଲୋ, ହାଏ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ୍ ଇଟିଓଡ଼ି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଇଏ କିଏ କହିଲେ? ଇଏ ହଉଛନ୍ତି ମୋ ଜେଜେମା। ଆପଣମାନେ ଗୋଟେ ଭିଡିଓରେ ଯୋଉମାନେ ମୋ ସବସ୍କ୍ରାଇବର ପୁରୁଣା ଭିଡିଓ ଦେଖିଥିବେ ସେମାନେ ନିଶ୍ଚୟ ଦେଖିଥିବେ, ମୋ ଜେଜେମା ସାଙ୍ଗରେ ମୁଁ ଗୋଟିଏ ଭିଡିଓ କରିଥିଲି। ତ ଜେଜେମା ସାଙ୍ଗରେ ଆଜି ଯେହେତୁ ଭିଡିଓ ବନଉଛି, ଆଜି ତ କିଛି ଚ୍ୟାଲେଞ୍ଜ ନାହିଁ, ଚ୍ୟାଲେଞ୍ଜ ନାହିଁ ମାନେ ମଜାମସ୍ତି କମ୍ ଟିକେ ହେଇପାରେ, କାରଣ ତା ବୟସକୁ ମୋ ବୟସ ଦେଖିବା ବୋଲେ ମୁଁ ତ ଗାଁ ଗାଁ ଗିଗିଳି ଦେବି, ମୋ ଜେଜେମା ଏମିତି ଅନେଇକି ବସିଥିବ। ତ ସିମ୍ପଲ କଥାବାର୍ତ୍ତା ହେଇକି ଆଜିର ଭିଡିଓ ଆମେ ସାରିବୁ। ମାଲୋ, ଆଜି କଣ କଣ ହେଇଛି କହିଲୁ? ଏଇଟା ହଉଛି ଗରମ ଭାତ, ଡାଲି, ତୋ ଫେଭରେଟ ଜିନିଷଟା ଆମ୍ବ, ଆଉ ଚିଙ୍ଗୁଡ଼ି, ତାକୁ ଠାକରା ଆମ୍ବ ଦେଇକି ବେସର ବନେଇଛି, ଖାଇବୁ ଟି? ତ ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ୍ ଇଟିଙ୍ଗ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆପଣମାନଙ୍କୁ ଯଦି ଆଜିର ଭିଡିଓଟି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ, ଆଉ ଯେଉଁ ଭାଇ ଭଉଣୀ ମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ହା, ମୁଁ ଚିଙ୍ଗୁଡ଼ି ବେସର ବନେଇଛି, ଖାଇକି କହ କଣ ଲାଗୁଛି? ଏଇଟା ଖାଇ କହିଲୁ କଣ ଲାଗୁଛି?
ଭଲ ଲାଗୁଛି। ଚୋପା ଛଡ଼େଇଛି ସା ଚିଙ୍ଗୁଡ଼ିର। ଇଆଡ଼େ ଭଲ ଚିଙ୍ଗୁଡ଼ି ସଫା ସଫି କରିକି ପୁରା ଦଉଛନ୍ତି। ମା ମତେ ଆଗରୁ ରୋଷେଇ ଆସୁଥିଲା ମତେ ଆଗରୁ ରୋଷେଇ ଆସୁଥିଲା ମୁଁ କେହି ଆଗରୁ ରୋଷେଇ କରୁଥିଲି ଟିକେ କହିଦେଲୁ ସମସ୍ତେ ତ କରିପାରୁନଥିଲି ଏବେ କଲୁ। ମୁଁ ଆଗରୁ ଶାଗ ଭଜାରେ ହଳଦୀ ଗୁଣ୍ଡ ଆଳୁ ମସଲା କରି ଯୋଉ କଣ କୁହନ୍ତି ଆଳୁଦମ ତାକୁ ଚିନି ମୁଠାରେ ମାରିଦିଏ ଏବେ ଗୋଟେ ପ୍ରକାର ହେଲାଣି ଆଉ। କିନ୍ତୁ ଚିଙ୍ଗୁଡ଼ି ବେସଟା ବହୁତ ବଢିଆ ଟେଷ୍ଟ ଅଛି। ଥରେ ଥେଲି ଯୋଉ କରିଦେଇଥିଲା ବହୁତ ଶାଶୁ ଯାଇଥିଲା ସେ କହୁଛି ଆଗରୁ ଯୋଉ ଭିଡିଓଟା ଆମେ ବନେଇଥିଲୁ ବୋହରି ଆସୁ ମୋ ନନ୍ଦରୁ ପଳେଇଥିଲେ ସେ କଥା କହୁଛି। ଚିଙ୍ଗୁଡ଼ି ଚୋପା କାଠି ଖା ତା କହିଲେ ବାହ୍ୟ କାଢିଦେବି କାଢିଦେ ଭାଇ କାଲି ଆପଣ ମାନଙ୍କୁ କାଲିର ଭିଡିଓରେ କହିଥିଲେ କି ସେ ପଳେଇବେ ବୋଲି ସେ ତ ସେ ରାତି 10ଟାରେ ପଳେଇଛନ୍ତି ଯାଇକି ଭୁବନେଶ୍ୱର 5ଟାରେ ଓହ୍ଲେଇକି ପୁଣି ତାଙ୍କ ଲକ୍ଷ୍ୟ ପଥରେ ଆଗକୁ ପଳେଇଲେଣି। ମୁଁ ଆଜି ପୁରା ଏକୁଟିଆ ପଡିଯାଇଛି ତ ସବୁ କାମ ନିଜେ ହିଁ କରିବା ପାଇଁ ପଡୁଛି ତ ଭିଡିଓରେ କୋଉଠି ଭୁଲ ଭାଲ ରହୁଛି ନିହାତି କମେଣ୍ଟ କରିକି ଜଣାନ୍ତୁ। ବୋଉ ଯଦି ଭିଡିଓଟା ଦେଖୁଥିବ ଆଇ ମିସ୍ ୟୁ ସତରେ ବହୁତ ମିସ୍ କରୁଛି ତମକୁ କାରଣ କଥାବାର୍ତ୍ତା ହବା ପାଇଁ ତ ମୋ ଜେଜେମା ଦେଖୁଥିବେ କଣ କହିବି ତାକୁ ଛାଡ଼। ଆଜିର ଭିଡିଓ ଯାହା ଯେମିତି ଲାଗୁଛି ଆପଣ ମାନଙ୍କୁ ନିହାତି କମେଣ୍ଟ କରିକି କୁହନ୍ତୁ। ମୋ ବୋଉକୁ ଦିନଟେ ନିଶ୍ଚୟ ଭିଡିଓରେ ଆଣିବା। ତ ଭାଇ ଯେତେବେଳେ କୁହନ୍ତି ବାହାରକୁ ଯାଇକି ମୁଁ ଆଜି ଖାଇନି ଆଜି ଏଠି ବହୁତ ଖରାପ ବହୁତ କଷ୍ଟ ଲାଗେ କଣ କରିବା ଗୋଟେ କାମ ଯେତେବେଳେ ଆରମ୍ଭ କରିଦେଇଛି ତ ତାକୁ ତ ଆଉ ଅଧାରୁ ଛାଡି ପାରିବିନି ତ ଇଚ୍ଛା ନଥିଲେ ବି ଭିଡିଓ ବନେଇବା ପାଇଁ ପଡେ। ଆଜି ଜୀବନରେ ଦୁଃଖ ଅଛି କାଲିକି ନିଶ୍ଚୟ ସୁଖ ଆସିବ ତ ସେଇ ଭରସାରେ ଆଗକୁ ଆମେ ବଢି ଚାଲିଛୁ। ତ ଆପଣ ମାନଙ୍କ ଭିତରୁ କେତେ ଜଣ କହିଛନ୍ତି କି ଇଟିଂ ଭିଡିଓ ଭଲ ଲାଗୁନି ବ୍ଲଗ୍ ଭିଡିଓ ଆଣନ୍ତୁ ତ ଆମକୁ କିଏ ବା ଚିହ୍ନିଛି ଆମ ବ୍ଲଗ୍ ଭିଡିଓ ଦେଖିବ ଯୋଉ କାମରେ ମୁଁ ଆଗକୁ ଥରେ ବଢି ସାରିଛି ତ ଆଉ ପଛକୁ ତ ଫେରିପାରିବିନି ତ ଏଇ କାମରେ ହିଁ ଆଗକୁ ବଢିବା ପାଇଁ ପଡିବ। ଯଦି ବି କେତେବେଳେ ସୁଯୋଗ ମିଳେ କି ମୁଁ ବନେଇ ପାରିବି ମୋର ଇଚ୍ଛା ହୁଏ ବ୍ଲଗ୍ ବନେଇବା ପାଇଁ ତ ନିଶ୍ଚୟ ମୁଁ ବ୍ଲଗ୍ ଚ୍ୟାନେଲ ଓପନ୍ କରିବି। ତ ଏବେ ଏଇ ଚ୍ୟାନେଲ ତ ଖୋଲି ସାରିଛି କଣ କରିବି ଆକୁ ହିଁ ନେଇକି ଆଗକୁ ବଢିବା ପାଇଁ ପଡିବ। ମୁଁ ଗପୁଛି ଆଜି ଯଦି ଚାଲିଥାନ୍ତା ମୋ ଜେଜେମା ହିଁ ଜିତିଥାନ୍ତା ମୁଁ ଆଜି ହାରିଯାଇଥାନ୍ତି ଆଉ ଏବେ କଣ ସମସ୍ତେ ମତେ ଖାଲି ହରେଇ ଦଉଛନ୍ତି କିଏ ଜାଣି ଖାଲି ଭାଇ ହରେଇ ଦେଇଥାନ୍ତି ବାକି ଭାଗ୍ୟଟା ଭଲ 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 ହଉଛି ବୋଲି ମୁଠାରେ ଖାଇ ଦଉଛି ଜଣାପଡୁନି ଏକୁଟିଆ ବସିଲେ ହିଁ ସମସ୍ତଙ୍କ କଥା ମନେ ପଡିବ। କିଏ କିଏ ଚିଙ୍ଗୁଡ଼ି ବେସର ବନେଇ ଖାଇଛ ନିଶ୍ଚୟ କମେଣ୍ଟ କରି କହିବ ଆଉ ରେସିପିଟା କେମିତି କଣ ଲାଗେ ନିଶ୍ଚୟ କହିବ। ଆପଣ ମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି ବାପା ହେରିକା ଯୋଉଠି ଅଛନ୍ତି ସେଠି 4G ନେଟୱାର୍କ ଏଠୁ ମାନେ 2-3 କିଲୋମିଟର ଗଲା ପରେ ଗୋଟେ ବଜାର ଅଛି ସେଠି ହିଁ 5G ଆସେ ତ ଭିଡିଓ କାମ ସାରିକି ତାକୁ ପୁଣି ଏଡିଟିଂ କରିକି ମୋ ଭାଇ ଆସିଲା ପରେ ପୁଣି ଯାଇକି ତାକୁ ଅପଲୋଡ କରିକି ଆସିଲା ପରେ ସେ ପୁଣି କାମକୁ ଯିବ ଆଉଥରେ ବହୁତ ଟେନସନ ଅଛି ପଳେଇବି ଆମ ଗାଁକୁ ପଳେଇବିନି। ଆମ ଗାଁ କୋଉଟା ମୁଁ ଆଜି ଜାଣିପାରିଲିନି ସେଠି ରହିଲେ କହୁଛି ଆମ ଗାଁକୁ ଯିବି ଏଠି ରହିଲେ କହୁଛି ଆମ ଗାଁକୁ ଯିବି ମାଲୋ ଖାଇବ ସରିଲା ଏ କ୍ୟାମେରା ଟିକେ ଅନେଇ କହିଦେ ଆମ ନାତୁଣୀର ଭିଡିଓ ଯଦି ଭଲ ଲାଗୁଥିବ କହୁନୁ ମୋ ନାତୁଣୀ ଭଲ
तम नातुणी भिडियो जदि भल लगुव भिडियो गोटे लाइक कर सब्सक्राइब कर भल भल कमेंट कर सब तू कह मैंने करे तो आज भिडियो एति जदि आप भल लगी था मोदी जहाँ कहला करदे रोच पुणी आप गोटे ना भिडियो देखा नमस्कार।